କାହିଁକି ବସ୍ ସେ ଭିତରକୁ ଯାଉନି ବର୍ତ୍ତମାନ ସେ ବସ୍ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇଗଲାଣି ବସ୍ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇ ଅଧେ ଜିନିଷ ଚୋରି ହେଇଗଲାଣି ସେ ଗେଟ୍ କୋଉ ଦିନ ଚୋରି ହଉ ମୁଁ ଅପେକ୍ଷା କରିଛି ନିଶ୍ଚିତ ଭାବେ ଦୁର୍ଭାଗ୍ୟ କଥା ସ୍ପୋର୍ଟସ୍ ଉପରେ ମୁଁ କଥାବାର୍ତ୍ତା କରିଛି ସ୍ପୋର୍ଟସ୍ ଯେମିତି ଆମର ସୁଇମିଂ ପୁଲ୍ ବିଭିନ୍ନ ସୁଇମିଂ ପୁଲ୍ ଖରାପ ହେଲାଣି ମୋଟର ଏଇଠର ଆର୍ ଟି ପାର୍କର ମୋଟର ପଡ଼ିଯାଇଛି ବିଭିନ୍ନ ଏଇଠର ଆପଣଙ୍କର ସାଇନ୍ସ ପାର୍କର ବି ସେ ଅବସ୍ଥା ଏଇଟା ସରକାର ଆରମ୍ଭ କରିଥିଲୁ ବିଧାନସଭା ତାକୁ ଉଠାଇଥିଲୁ ବାରମ୍ବାର ଉଠାଇଥିଲୁ ଉଠାଇଗଲା ପରେ କାର୍ଯ୍ୟକାରୀ ହେଇଥିଲା କିନ୍ତୁ ସରକାର ଯେଉଁ ମେଣ୍ଟେନାନ୍ସ କରିବା କଥା ଦାୟିତ୍ୱ ଯାହାକୁ ଦେବା କଥା ଦାୟିତ୍ୱ ଦେଇନାହାନ୍ତି ଦାୟିତ୍ୱ ଦେବା ଲୋକକୁ ମଧ୍ୟ ସେ କାର୍ଯ୍ୟକାରୀ କରୁନାହାନ୍ତି ସ୍ପୋର୍ଟସ୍ ବିଭାଗରେ ଏଇଟା ଗୋଟେ ଅବହେଳା କରି ରହିଛନ୍ତି ଫୁଟବଲ୍ଠୁ ଆରମ୍ଭ କରି ସେଇଟା ସବୁକିଛି ହେବା କଥା ସେଇଟା ବି ହେଇପାରୁନି ଯାହାଦ୍ୱାରା କି ଲୋକ ଅସନ୍ତୋଷ ଯୁବ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେମାନେ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଉନି ଭିତରକୁ ଅନୁମତି ବି ଦିଆଯାଉନି ଯେଉଁମାନେ ରାଜ୍ୟସ୍ତରୀୟ ଭଲ ଖେଳାଳିମାନେ ଅଛନ୍ତି କୋରାପୁଟ ଜିଲ୍ଲାର କି ଜୟପୁରର ଯେଉଁମାନେ ଅଛନ୍ତି ଉଦ୍ଘାଟନ କରିଦେଲେ ଉଦ୍ଘାଟନ ସରକାର ହସ୍ତାନ୍ତର ହେଇନି ଠିକାଦାର ପାଖରୁ ନିର୍ବାଚନ ଅଛି ବୋଲିକିରି ନିର୍ବାଚନକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲେ ସାଙ୍ଗେ ସାଙ୍ଗେ ସେ ଅଫିସିଆଲ ତାଙ୍କୁ ଦାୟିତ୍ୱ ଦେବା କଥା ପ୍ରଶାସନ ଅଧିକାରୀ ହ୍ୟାଣ୍ଡ ଓଭର କରିବା କଥା ମୁଁ ତ କହୁଛି ଆମେ ଦେଇଦିଅ ଆମ ମ୍ୟୁନିସିପାଲିଟିକୁ ଦେଇଦିଅ ହେଲେ ମ୍ୟୁନିସିପାଲିଟି ଦେଲେ ଆମେ ତାକୁ ମେଣ୍ଟେନ୍ କରିବୁ ଏବଂ ଯଦି ତମେ ଦାୟିତ୍ୱ ମ୍ୟୁନିସିପାଲିଟିକୁ ଦେବନି ଯାହାକୁ ଦଉଛ ଦିଅ ତମେ ତାକୁ ମେଣ୍ଟେନାନ୍ସ କର ଏବଂ ସମସ୍ତଙ୍କୁ ସୁଯୋଗ ଦିଅ ସେ କଥା ବି ନାହିଁ ସେ କଥା ବି ନାହିଁ ବସ୍ ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ବହୁତ ଦିନ ପଡିକି ରହିଲା ପରେ ଉଦ୍ଘାଟନ କଲା ପରେ ବି ମଧ୍ୟ ଆଜି ସୁଦ୍ଧା କିଛି ହେଇପାରିଲା ବସ୍ ଷ୍ଟାଣ୍ଡ କାର୍ଯ୍ୟକାରୀ ହେଇପାରୁନି ଯଦି ବସ୍ ଷ୍ଟାଣ୍ଡଟା କାର୍ଯ୍ୟକାରୀ ହେଇପାରୁନି ସେଇଠି ଆଇଟି ପାର୍କ ଆପଣଙ୍କର ସ୍ପୋର୍ଟସ୍ କମ୍ପ୍ଲେକ୍ସ ସାଇନ୍ସ ପାର୍କ ଟୋଟାଲି କାର୍ଯ୍ୟକାରୀ ହେଇପାରୁନି କାରଣ ଦାୟିତ୍ୱ ଦେଉନି ଏଥିପାଇଁ ସରକାର ସମ୍ପୂର୍ଣ୍ଣ ସେ ସରକାର ହଉ କି ଏ ସରକାର ହଉ କିଏ ହେଲେ ସରକାର ପ୍ରଶାସନ ତ ଗୋଟିଏ ଜଣେ ଜିଲ୍ଲାପାଳ ଯାଇପାରେ ଆଉ ଗୋଟେ ଜିଲ୍ଲାପାଳ ଆସୁଛୁ ପ୍ରଶାସନ ତ ଗୋଟିଏ ବିଭାଗ ତ ଗୋଟିଏ ଗୋଟିଏ ବିଭାଗ ଆଉ ସେ ବିଭାଗ ଯଦି ତାର ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରିବନି ତାହେଲେ ଲୋକ ସୁବିଧା କେମିତି ପାଇବେ 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ମୁଁ ତ କ୍ୱେଶ୍ଚିନ୍ କରିସାରିଲିଣି ବିଧାନସଭାରେ ଲିଖିତ କ୍ୱେଶ୍ଚିନ୍ କରିଛି ଯେ ସାଇନ୍ସ ପାର୍କ କେବେ ଚାଲିବ ଆଇଟି ପାର୍କ କେବେ ଚାଲିବ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଠିକ୍ ଭାବରେ କାର୍ଯ୍ୟକାରୀ କେମିତି ହେବ ଦାୟିତ୍ୱରେ କିଏ ରହିବ କରାଯାଇଛି ବସ୍ ଷ୍ଟାଣ୍ଡ କାହିଁକି ବସ୍ ସେ ଭିତରକୁ ଯାଉନି ବର୍ତ୍ତମାନ ସେ ବସ୍ ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇଗଲାଣି ବସ୍ ଷ୍ଟାଣ୍ଡର ଅବସ୍ଥା ବି ଖରାପ ହେଇ ଅଧେ ଜିନିଷ ଚୋରି ହେଇଗଲାଣି ସେ ଗେଟ୍ କୋଉ ଦିନ ଚୋରି ହଉ ମୁଁ ଅପେକ୍ଷା କରିଛି।